ନମସ୍କାର ସାଙ୍ଗମାନେ, ଆଜି ଆମେ ମାର୍କେଟରୁ କିଛି ଫ୍ରେଶ୍ ଚିଙ୍ଗୁଡ଼ି ଆଣିଛୁ। ଆଜି ବନେଇବା ଚିଙ୍ଗୁଡ଼ି ମସଲା କରି। ଚିଙ୍ଗୁଡ଼ି ମସଲା କରି ବନେଇବା ପାଇଁ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ହଳଦୀ ଲୁଣ ଗୋଳାଇ ରଖିଦେବା। ତାପରେ 2ଟା ବଡ଼ ଟମାଟରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ସ୍ଥିତି କିଚେନ୍କୁ ସବସ୍କ୍ରାଇବ୍ କରି ନେବେ। ଟମାଟର କାଟି ସାରିଲା ପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମସଲା ବନେଇବା ପାଇଁ 2ଟା ବଡ଼ ପିଆଜ, ଅଦା ରସୁଣ, 1 ଚାମଚ ଜିରା, 1 ଚାମଚ ଧନିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା। ମସଲା ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଗୋଟେ ବଡ଼ ଆଳୁକୁ କାଟି ନେଇଛି। କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ କିଛି ଅଳ୍ପ ସୋରିଷ ତେଲ ଦେଇ ଆଳୁକୁ ହଳଦୀ ଲୁଣ ପକାଇ ଭଲ ଭାବରେ ଭାଜି ନେବା। ଆଳୁ ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ କାଢ଼ି ସେଇ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇ ଭଲ ଭାବରେ ଚିଙ୍ଗୁଡ଼ି ପକାଇ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଗୋଟେ ଜାଗାକୁ କାଢ଼ିଦେବା। ସେଇ କଡ଼େଇରେ ଆଉ ବଳକା ଚିଙ୍ଗୁଡ଼ିକୁ ପକାଇ ଭଲ ଭାବରେ ଫ୍ରାଏ କରିବା। କଡ଼େଇରେ 2 ସ୍ପୁନ୍ ସୋରିଷ ତେଲ ଦେଇ ଗୋଟା ଗୁଜୁରାତି, ଗୋଟା ତେଜପତ୍ର, 4ଟା ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା, କଟା ହୋଇଥିବା ପିଆଜକୁ ଦେଇ ଭଲ ଭାବରେ ଫ୍ରାଏ କରିବା। ମୁଁ 2ଟି ବଡ଼ ପିଆଜ ନେଇଛି। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ସେଥିରେ ବାଟି ରଖିଥିବା ମସଲାକୁ ଦେବା। ମସଲା ଭଲ ଭାବରେ ଭାଜି ହେବା ପାଇଁ 1 ସ୍ପୁନ୍ ଆମେ ଲୁଣ ପକାଇ ପାରିବା। 1 ସ୍ପୁନ୍ ହଳଦୀ ଗୁଣ୍ଡ, 1/2 ସ୍ପୁନ୍ ଲଙ୍କା ଗୁଣ୍ଡ, 1/2 ସ୍ପୁନ୍ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଭଲ ଭାବରେ କଷି ନେବେ। ସେଥିରେ କଟା ହୋଇଥିବା ଟମାଟରକୁ ଭଲ ଭାବରେ ପକାଇ କଷି ନେବେ। ମସଲା ନ ଲାଗିବା ପାଇଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇପାରିବା। ମସଲା ଭଲ ଭାବରେ ହେବା ପାଇଁ ଆମେ ତାକୁ ଢାଙ୍କିକି ରଖିବା। ମସଲା ଭଲ ଭାବରେ ହୋଇଗଲା ପରେ, ମସଲା ଭଜା ହୋଇଗଲା ପରେ ସେଥିରେ ଭଜା ହୋଇଥିବା ଆଳୁ ଚିଙ୍ଗୁଡ଼ିକୁ ପକାଇ ଟିକେ ଗୋଳାଇ ନେବା। ଆଳୁ ଚିଙ୍ଗୁଡ଼ିକୁ ଗୋଳେଇ ସାରିଲା ପରେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ମିଶାଇ 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ଚିଙ୍ଗୁଡ଼ି ମସଲା କରି ରେଡ଼ି ହେଇଯିବ। ତା ଉପରେ ଟିକେ ଗରମ ମସଲା, କଟା ଧନିଆ ପତ୍ର ଦେଇ ଭଲ ଭାବରେ ସର୍ଭ କରିପାରିବା। ଦେଖନ୍ତୁ ସାଙ୍ଗମାନେ, ଆମ ଚିଙ୍ଗୁଡ଼ି ତରକାରୀଟା କେତେ ସୁନ୍ଦର ଓ ଟେଷ୍ଟି ବନିଛି। Thank you ସାଙ୍ଗମାନେ।